जगन्नाथ जय जय श्री जगन्नाथ। धन्यवाद पंडित पद्मनाभ त्रिपाठी शर्मा महोदय। बड़ा सुंदर भाव में शंकरेश्वर मंदिर दर्शन कले श्रीक्षेत्र शंकरेश्वर मंदिर अन्यतम बड़ा सौंदर्यमय मंदिर ब्राह्मण जो उपयोगी मंदिर आपण माने दर्शन करुथिले सकाळु सकाळु शिव दर्शन मंगलमय दर्शन। तेबे दर्शक बंधु आपण माने देखुचंती महाप्रभु श्रीपतित पावन को एवं ता सहित भक्त माने अपेक्षा करिसंती भीतर को जाई महाप्रभु को दर्शन करिवे। प्रातः समय महाप्रभु श्री श्री जगन्नाथ को दर्शन पाई भक्त मानकर समागम सीधा प्रसारण माध्यम रे जय जगन्नाथ टीवी रे आपण माने देखुचंती। आज जेहेतु सोमवार ये सोमवार टी महाप्रभु श्री शंकरंक उद्देश्य रे ही समर्पित ये बारटी शिव शंकरंकर अति प्रिय बार। यही बारे जो माने शिव शंकरंक आराधना करती से माने अनेक दुरारोग्य रु उद्धार पाती रोग शोक भय दुख दारिद्र्य ये सबू दूरे जाए। तेणु शिव शंकरंकर अति प्रिय बार मध्य सोमवार। आउरी गोटे कथा देवदेव महादेव तांकु मध्य त्रिनेत्र बा तृतीय नेत्र तांकर तृतीय नेत्र माँ अंबिका से मध्य त्रिनेत्रा तेणु एटी त्रिशाखा बेलपत्र महाप्रभुंकर सबुठारु प्रिय। पंचशाखा कम मिले किंतु पंचशाखा मध्य महाप्रभुंकर प्रिय। एपटे आपण माने देखुचंती आम सान पूजा पंडा अवकाश नीति महाप्रभुंकर बढ़े सारे एवं महाप्रभु अवकाश बेसरे बसिछंती तड़पौतरी परिधान करी उपस्थित अच्छा देखा जाऊ कौन ताक मन बड़ पूजा पंडा आमर आसबे माने महाप्रभु को बेश श्रृंगार करने को कि आज सान पूजा पंडा महाप्रभु को बेश श्रृंगार कर सोमवार ता आम दर्शन करवा किंतु दर्शन करुचे सीधा प्रसारण माध्यम रे सिद्धार्थ नेटवर्क रो चतुर्थतम चैनल जय जगन्नाथ टीवी रे नीलचक्र को रामानंदी तिलक पतित पावन बाना जहाकू पतित पावन नाम महाप्रभु भितरे पतित पावन जे कि महाप्रभु स्थिर एवं आज पवनर गति नथिबारु उपरे पतित पावन मध्य स्थिर बाना स्थिर आज स्थिरतार प्रतीक आज दुई दिन जाक आ सोम बारटी मध्य स्थिरतार प्रतीक। कौन स्थिरतार प्रतीक मन क्रम वचन एक लय रे ध्यान करिथाय महाप्रभु त्रिलोचन को तेणु तांक पाखकु गले तांक मंदिर को गले सर्वप्रथमे मुंडटी को नुआई कि जीवाकु पड़े। आपण देखिबे तांक ठारु आचार विचार सदाचार संस्कार ये सब शंकर भगवान शिखा को मिले तबे कहीं हाँ आवरी गोटे कथा बेलपत्र अति प्रिय पुणे आउ गोटे जिनस प्रिय क्षीर से क्षीरटी कौन जदि आपण को लेखा मिलूँ क्षीर कहीं शंकर को कहीं क्षीर बेलपत्र प्रिय शंकर कहीं क्षीर बेलपत्र बिल्वपत्र बेलपत्र प्रिय कथा से क्षीर तार कंचा क्षीर क्षीर तो दुई प्रकार एमती भी सीझा क्षीर आसीबो। वर्तमान प्रणाम टीए जणैले मुंडिया टीए मारिले देवदेव जगन्नाथ प्रणतार्ती विनाशन त्राहिमाम पुंडरीकाक्ष पतितम भवसागरे आमे समस्ते पतित आपण एकमात्र ही पतित पावन तेणु ये भव्य मंदिर नीलाचल धाम श्रीक्षेत्र धाम पुरुषोत्तम धाम श्री पुरुषोत्तम क्षेत्र ये क्षेत्र रे जी थरे केवल बड़ देवल को दर्शन कर दिए वास्तव में से जीवन रे तार बड़ किछि हबार बड़ किछि पाइबार आशा न थाए कारण से निजे निज मन भितर सबुठ बड़ जाए।
ସେଥିପାଇଁ ମହାପ୍ରଭୁଙ୍କ ନୀତିରେ ତାଙ୍କ ପ୍ରେମ ରାଜ୍ୟ ନାହିଁ, ଅସୁନ୍ଦର ଅସତ୍ୟ ଅନ୍ୟାୟ ଅପ୍ରିୟ ବିନ୍ଦୁ ବଡ଼ ସାନର ଭେଦାଭେଦ ନାହିଁ। ତେବେ ଦର୍ଶକ ବନ୍ଧୁ, କ୍ଷୀର କାହିଁକି ପ୍ରିୟ, ବେଲପତ୍ର କାହିଁକି ପ୍ରିୟ ମହାପ୍ରଭୁଙ୍କର? ବର୍ତ୍ତମାନ ପ୍ରଦୀପଟିଏ ପ୍ରଜ୍ୱଳନ ଆପଣ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଆମର, ଯଦିଓ କୁନି ପୂଜା ପଣ୍ଡା କହିବାନି, ସାନ ପୂଜା ପଣ୍ଡା, କାରଣ ଯାହା ହେଲେ ପିତାଙ୍କ ପାଖରେ, ପିତାମାତାଙ୍କ ପାଖରେ ପୁତ୍ର ବା ସନ୍ତାନ ଯେ କେହି ହୁଅନ୍ତୁ ନା କାହିଁକି, ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ଏମାନେ ସଦାବେଳ ପାଇଁ ପିଲା, କିନ୍ତୁ ଆମମାନଙ୍କ ପାଇଁ ନୁହଁ ନା। ପ୍ରାର୍ଥନା ଭକ୍ତି ଭକ୍ତି ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ ଯେ ମହାପ୍ରଭୁ, ଯାହା କିଛି ମୋର ଦୋଷ ଥିବ ତାକୁ ଆପଣ ସେ ତ୍ରୁଟି ମାର୍ଜନା କରିବେ, ପ୍ରସାଦ ଗ୍ରହଣ କରନ୍ତୁ। ଏଠି ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବାର ଗୋଟିଏ ଦୃଶ୍ୟ ଆପଣ ଦେଖିଲେ, ଭକ୍ତ ଜଣେ ଆପଣ ଦେଖୁଛନ୍ତି ଇଏ କ'ଣ ବଢ଼ିଆ ସୁନ୍ଦର ସୁନ୍ଦର ପେଡ଼ି ଧରିକି ଆସୁଛନ୍ତି, ଏ ଯେଉଁ ଦୁଇଟି ପେଡ଼ି ଧରିଛନ୍ତି ମହାପ୍ରଭୁଙ୍କ ପ୍ରସାଦ, ଦେଖିଲେ ନା ନାହିଁ ଆପଣମାନେ? ଭଲକି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏ ଦୁଇଟି ପେଡ଼ି ଖଜା ଗଜା ମାନେ ଡ୍ରାଇ ପ୍ରସାଦ, ଶୁଖା ପ୍ରସାଦ, ସୁଖମ ପ୍ରସାଦ, ଶୁଖୁଲି ଭୋଗ, ଇଏ ପେଡ଼ି ତାଳପତ୍ର ଭୋଗେଇ, ଏଠି କୌଣସି ପ୍ରକାର ଯେମିତି ପ୍ଲାଷ୍ଟିକ ବର୍ଜନ କରିବା, ପ୍ଲାଷ୍ଟିକ ନା, ଏଠି ପ୍ଲାଷ୍ଟିକର ମହାନତା ନାହିଁ। ମହାପ୍ରଭୁଙ୍କର ଅବକାଶ ନୀତିର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପୂଜା ଚାଲିଛି, ଅବକାଶ ନୀତି ଚାଲିଛି, ତଡ଼ପ ଉତ୍ତରୀ ବେଶରେ ତ ମହାପ୍ରଭୁ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିଛନ୍ତି। ମହାପ୍ରଭୁଙ୍କର ଅବକାଶ ବିଶ୍ୱାକାଶା ଅବକାଶା ଗ୍ରହପତି ଶିଖରେ ଭାତି ଯଶ୍ଚୋ ଦୟାର୍ଦ୍ରୌ, ଦୁଇଟି ନେତ୍ର ଆପଣମାନେ ଦେଖୁଛନ୍ତି, ଯାହା ସୂର୍ଯ୍ୟ ନେତ୍ର ଏବଂ ଚନ୍ଦ୍ର ନେତ୍ର, ସୂର୍ଯ୍ୟ ଚନ୍ଦ୍ର ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍, ଅର୍ଥ ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ଇଏ ମହାପ୍ରଭୁଙ୍କର କେବଳ ଖାଲି ଆମେ ପ୍ରାତଃ ସମୟରେ ଦୁଇ ନେତ୍ରକୁ ସର୍ବପ୍ରଥମେ ଆମେ ଦର୍ଶନ କରୁଛେ, ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ, ମେଘରାଜ ପ୍ରାଚୀରର ଦୃଶ୍ୟ। ସ୍ନାନ ମଣ୍ଡପରେ ଏତେ ଭକ୍ତ ନାହାନ୍ତି, ଏବେ ରହିବେନି, କାହିଁକି ଏତେ ନାହାନ୍ତି, ଏ ଟିକେ ବୁଲାବୁଲି କରି ପଳାଇ ଆସିବେ, କିଛି ଆଜି ଆସିଛନ୍ତି ମାନେ ଅଳ୍ପ କିଛି ଆସିଛନ୍ତି, କାଉଁରୀବାଲା କାଉଁରୀ ଧରିକି, କାଉଁରୀ ବା କାଉଁରୀ ଧରିକିରି ଆସିଛନ୍ତି, କାଁଅର କାଁଅର ବାହୁଙ୍ଗି ଆମର ଯାହାକୁ କୁହାଯାଏ, ବାହୁଙ୍ଗି ଧରି ଜଳ ଦୁଇପଟେ ରଖି କାନ୍ଧେଇ ଆସିଛନ୍ତି ମହାପ୍ରଭୁଙ୍କୁ ଜଳ ଅର୍ପଣ କରିବାକୁ ଦେବଦେବ ମହାଦେବଙ୍କୁ। ଆଜି ଆଶ୍ଚର୍ଯ୍ୟର କଥା, ଯଦିଓ ଅଧିମାସ ପୁରୁଷୋତ୍ତମ ମାସ ମଳ ମାସ ସଂକ୍ରାନ୍ତି ଯାଇନି, କିନ୍ତୁ ଏଇଠି ଗୋଟିଏ କଥା ଆହୁରି ପ୍ରଶ୍ନ ଆସେ, ଯଦି ଏହା ପୁରୁଷୋତ୍ତମ ମାସ ମହାପ୍ରଭୁଙ୍କର ଅତି ପ୍ରିୟ ମାସ, ତାହେଲେ ମହାପ୍ରଭୁଙ୍କର ଅତି ପ୍ରିୟ ତ ଶଙ୍କର ଭଗବାନ, ମହାପ୍ରଭୁଙ୍କର ଅତି ପ୍ରିୟ ଶଙ୍କର ଭଗବାନ, ଶଙ୍କରଙ୍କୁ ଉପାସନା ନ କଲେ ଜଗନ୍ନାଥଙ୍କ ଉପାସନାରେ ଫଳ ନାହିଁ, ଜଗନ୍ନାଥଙ୍କୁ ଉପାସନା ନ କଲେ ଶଙ୍କରଙ୍କ ଉପାସନାରେ ଫଳ ନାହିଁ, ଇଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାହେଲେ ପୁରୁଷୋତ୍ତମ ମାସରେ ଆମେ ମହାପ୍ରଭୁଙ୍କୁ ଜଳ ଲାଗିରୁ କାହିଁ ବଞ୍ଚିତ ହେବା, କାହିଁକି ଆମେ ଜଳ ଦେବାନି? ଆକୁ ମଳ ମାସ କୁହାଗଲା, ଆମେ ଏ ମାସରେ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କୁ ଶଙ୍କରଙ୍କ ମଥାରେ ଜଳ ଅର୍ପଣ କଲେ କ'ଣ କ୍ଷତି? କ'ଣ କ୍ଷତି? କିଛି ନାହିଁ, କିନ୍ତୁ ବାସ୍ତବରେ ସତ କଥା କହିବାକୁ ଗଲେ ଇଏ ମଳ ମାସଟି ପୁରୁଷୋତ୍ତମ ମାସରେ ପରେ ହିଁ ଅଭିହିତ ହେଲା। ହେ ମହାପ୍ରଭୁ, ଇଏ ସାରା ସଂସାରର ମଙ୍ଗଳ କରନ୍ତୁ ଆପଣ, ପ୍ରାତଃ ସମୟରେ ଆପଣଙ୍କୁ ଭକ୍ତି ନିବେଦନ। ତେବେ ଏଇଠି କଥା ଆସେ, ମାସଟିର ଅନ୍ୟ ନାମ ହେଲା ମଳ ମାସ, ତେଣୁ ଯେତେବେଳେ ମାସଟି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କଲା, ଅଧିଆ ପଡ଼ିଲା, କାନ୍ଦିଲା ଯେ ଏ ମାସରେ ତ କେହି କିଛି, ସମସ୍ତେ ଦେଖିଲେ ଆମେ ସବୁ ମାସରେ ପୂଜା ଅର୍ଚ୍ଚନା ସବୁ କିଛି କରୁଛେ, ଏ ମାସରେ ସଂକ୍ରାନ୍ତି ନାହିଁ, ଇଏ ଗୋଟିଏ ଅଧିକ ମାସ ହେଲା, ଆମେ ଅଧିକ ମାସରେ କ'ଣ କରିବୁ? ଯେତେବେଳେ କେହି କିଛି ବିଚାର କରିପାରିଲେନି କି ପୂଜା ଆରାଧନା ଏସବୁ, ବାସ୍ ସେ ମାସଟି ଫମ୍ପା ମାସ ବୋଲି କୁହାଯାଏ। ଗୋଟିଏ କଥା, ଏ ମାସଟି ଫମ୍ପା ମାସ, ପୋଲା ମାସ, ଯେମିତିକା
ବିରାଟ ବଡ଼ ଜିନିଷ ଗୋଟେ କ'ଣ ଆଣିଥିବେ ଦେଖିବେ ସେଇଟା ପୋଲାଟା କାଠ ଯେମିତି ପୋଲାଙ୍ଗ କାଠ ଧରିବେ ହଁ ପୋଲାଙ୍ଗ କାଠ ଆଣିଥିବେ ଭଲ ପଡ଼ିଲା ତ ପଡ଼ିଲା ତାକୁ କାଟିକି ଦେଖିଲା ବେଳେ ତା ଭିତରେ ସବୁ ପୋଲା ଥିବ ବହୁତ ପୋଲା ପଡ଼େ ତେଣୁ ଆମେ କରିବୁ କ'ଣ ତେଣୁ ଆମେ କିଛି କରିବୁନି ଗଲା ବାସ୍ ଖାଅ ପିଅ ଆୟସ କର ଆଉ କ୍ୟା କିନ୍ତୁ ଯେତେବେଳେ ଏ ମାସଟିରେ କେହି କିଛି ନ କରିବାର ତା ନାଁଟିକୁ ଦେଇଦେଲେ ବର୍ଜ୍ୟ ଆକୁ ଏ ମାସଟିକୁ ବର୍ଜ୍ୟ ମାସ ଅର୍ଥ ଏ ମାସଟିରେ କିଛି ସବୁ ପୂଜା ଆରାଧନା ଏସବୁ ବର୍ଜନ କର କିଛି ଦରକାର ନାହିଁ ତେବେ ଏ ମାସଟି କହିଲା ମୁଁ ତାହେଲେ କ'ଣ କରିବି ଆପଣ କାହିଁକି ମୋ ପାଇଁ ଏମିତି ଅଧିକ ମାସଟି ସୃଷ୍ଟି କଲେ ମୋତେ ତ କେହି ପଚାରୁନାହାନ୍ତି ସେଇଠୁ ମହାପ୍ରଭୁ କ'ଣ କଲେ ସେ ମାସଟିକୁ ନିଜ ନାମରେ ଦେଇଦେଲେ ମୋରି ନାମରେ ତୁମେ ପରିଚିତ ହେବ ତାର ଅର୍ଥ କ'ଣ ନା ଯାହାକୁ କେହି ନ ପଚାରନ୍ତି ଯେ ଭୂପତିତ ହୁଏ ଯିଏ ଅବମୂଲ୍ୟାୟନ ହୁଏ ତାକୁ ମହାପ୍ରଭୁ ଉଦ୍ଧାର କରନ୍ତି ଯେହେତୁ ତାଙ୍କର ନାମ ପତିତ ପାବନ ତେଣୁ ପତିତ ପାବନ ମହାପ୍ରଭୁ ବସିଛନ୍ତି ଆପଣ କି ସୁନ୍ଦର ଦୃଶ୍ୟ ହଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ପତିତ ପାବନ ଶ୍ରୀମନ୍ଦିର ଗୁମୁଟ ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ତେଣୁକରି ଏ ମାସରେ ଆଜି ସୋମବାରରେ କିଛି କିଛି ଭକ୍ତ ଜଳ ନେଇ ଚାଲି ଆସିଛନ୍ତି କିନ୍ତୁ ଯେତେବେଳେ ସଂକ୍ରାନ୍ତି ଏବଂ ଅମାବାସ୍ୟା ଅତିକ୍ରମ କରିଯିବ ଦୁଇଟି ସୋମବାର ଯାହା ଆସିବ ଶୁକ୍ଳ ପକ୍ଷରେ ଗତ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଦୁଇ ଦିନ ଜଳ ଲାଗି କରିଛନ୍ତି ଶଙ୍କର ଭଗବାନଙ୍କୁ ଏବେ ଆଉ ଦୁଇ ଦିନ ରହିବ ସୋମବାର ଦୁଇଟି ଜଳ ଲାଗି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ କରାଯିବ ବା ଭକ୍ତମାନେ ପ୍ରବଳ ମାତ୍ରାରେ ଛୁଟି ଆସିବେ ତେବେ ଦର୍ଶକ ବନ୍ଧୁ ଭକ୍ତମାନେ ତ ଆସୁଛନ୍ତି ଆସିବେ କିନ୍ତୁ ତା ପୂର୍ବରୁ ଆଚ୍ଛା ଆମେ ବେଲପତ୍ର କ୍ଷୀର କାହିଁକି ଅର୍ପଣ କରାଯାଏ ମହାପ୍ରଭୁଙ୍କର ଅତି ପ୍ରିୟ କାହିଁକି ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା କିନ୍ତୁ ତା ପ୍ରାୟକରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା ଆଜି 14/8/2023 ବାର ହେଉଛି ସୋମବାର ଏବଂ ସୂର୍ଯ୍ୟୋଦୟ ଥିଲେ 5:30 ସୂର୍ଯ୍ୟାସ୍ତ 6:12:56 ଶ୍ରାବଣ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଆଜି ବାଇଗଣ ଭକ୍ଷଣ ନିଷେଧ ଏବଂ ଦିନ 10:21 ପରେ ବିରି ଭକ୍ଷଣ ନିଷେଧ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ ଆଜିର ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 7:07 ମଧ୍ୟରେ ପୁନଃ 10:19 ଠାରୁ 12:43 ମଧ୍ୟରେ ପୁଣି ରାତି 6:58 ଠାରୁ 9:22 ମଧ୍ୟରେ ପୁଣି 11:46 ଠାରୁ ରାତି 2:28 ପର୍ଯ୍ୟନ୍ତ ଏତଦ୍ ବ୍ୟତୀତ ଆଜି ସବୁଠାରୁ ଆହୁରି ଅଧିକ ଶୁଭ ବେଳା ଅଛି ବା ମହେନ୍ଦ୍ର ବେଳା ଅଛି କ'ଣ ନା ଦିନ 3:07 4:43 ପର୍ଯ୍ୟନ୍ତ ଆପଣ ଘରୁ ଯଦି କୁଆଡ଼େ ଯାତ୍ରା କରୁଛନ୍ତି ଏହି ସମୟରେ ମଧ୍ୟ ଆପଣ ଯାତ୍ରା କଲେ ଅଧିକ ଶୁଭ ହୋଇଥାଏ ଇଏ ହେଉଛି ଶୁଭ ବେଳା ଓ ମହେନ୍ଦ୍ର ବେଳା ତେବେ ଆସନ୍ତୁ ଏଥର ଜାଣିବା 12 ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦର୍ଶକ ବନ୍ଧୁ ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତିରୋଧର ସାମ୍ନା କରିବାକୁ ସେମାନଙ୍କର ପଡ଼ିପାରେ ଏବଂ ବୃଷ ରାଶି ଆଜି ଦୃଢ଼ ମନା ରହି ଭକ୍ତମାନଙ୍କୁ ଛାଡ଼ି ଦିଆଗଲା ନଦୀ ବନ୍ଧ ଭାଙ୍ଗିଲା ଭଳି ଭକ୍ତମାନେ ଧାଇଁଛନ୍ତି ଯଦିଓ ଶନିବାର ରବିବାର ଅପେକ୍ଷା ସକାଳ ଦର୍ଶନ ଟିକେ ଭକ୍ତ କମ୍ ଅଛନ୍ତି କାହିଁକିନା ଶନିବାର ରବିବାର ବେଶୀ ଭିଡ଼ ଥାଏ ଛୁଟି ଦିନ ଥାଏ ରବିବାର ଶନିବାର ଦିନ ଅଫିସ୍ କାମ ସାରି ପଳେଇ ଆସିଲେ ପାଖାପାଖି ଲୋକମାନେ ଶୀଘ୍ର ପଳେଇ ଆସିଲେ ତାପରେ ଶନିବାର ରବିବାର ଦିନଟି ରହିଲେ ଦର୍ଶନ କଲେ ଏବେ ତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହୁଛି ତାପରେ ସୋମବାର ଦିନ କ'ଣ ହେଲା ନା କିଏ ରାତିରେ ଗଲେ କିଏ ସକାଳୁ ସକାଳୁ ଯାଇ ଠିକ୍ ସମୟରେ ପହଞ୍ଚି ଅଫିସ୍ ଆଟେଣ୍ଡ କଲେ ତେଣୁ ଟିକେ ଭିଡ଼ କମିଯାଇଥାଏ ସୋମବାର ଠାରୁ ଆପଣଙ୍କର ଶୁକ୍ରବାର ପର୍ଯ୍ୟନ୍ତ କିନ୍ତୁ ସୋମବାର କେହି କେହି ରହିଯାଇଥାନ୍ତି ସୋମବାରଟିକୁ ମଧ୍ୟ କିଛି ଦର୍ଶନ ଆଶାରେ ମାନେ ରହିଥାନ୍ତି ପୁଣି ଟିକେ କିନ୍ତୁ ଭିଡ଼ ତ ସଦାବେଳେ ଆମେ ଅଧିକ ଭିଡ଼ କଥା କହୁଛେ ଭକ୍ତ ହାତ ଟେକି ଦେଉଛନ୍ତି ସୌନ୍ଦର୍ଯ୍ୟମୟ ଦୃଶ୍ୟ ସିଂହଦ୍ୱାରର ଦୃଶ୍ୟ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ
जय जगन्नाथ टीवी चैनल माध्यम रे आपण माने दर्शन करुछंती। आम मानकर कथा प्रवाह लागी रही भक्ति धारा प्रवाहित हेबार मार्ग ये होची भक्तिर धारा। आपण देखुछंती जो भक्त माने जाउछंती ये भक्तिर प्राबल्यता रे से माने धाउछंती चल अच्छी कौन करिवे कौन हब कौन किछि नै आमे केवल टिके दर्शन करिवु। तेणु मेष राशि प्रतिरोधर शिकार हो पारती, वृष राशि दृढ़ मना हेबे, मिथुन राशि आज कौन सी कार्य को अपेक्षा कर रहिबाक पड़िबो, कर्कट राशि व्यक्ति विशेष मानकर श्रीचंद्र, सिंह राशि व्यक्ति विशेष मानकर आज व्यय वृद्धि संभावना अच्छी एवं कन्या राशि आज आयोजक संभावना अच्छी, तुला राशि आज बंधु सुख प्राप्ति हेबे, बिछा राशि आज आश्वस्ति अनुभव करिवे, धनु राशि देह पीड़ार जोग अच्छी, मकर राशि आज आमोद प्रमोद दिन टी अतिवाहित करिपारंती, कुंभ राशि आज दृढ़ मना हेबे, मीन राशि आज विचार विमर्श दिन टी अतिवाहित करिवे। तेबे दर्शक बंधु ये तथ्य थिला बारोटी जाक राशि संक्षिप्त राशिफल सहित आज पंजिका। एबे आसंतु जानी नबा महाप्रभु सदेवदेव महादेव शंकर भगवान को काहीकि क्षीर बेलपत्र अर्पण करा जाए एवं काहीकि महाप्रभु देवदेव महादेवंकर क्षीर बेलपत्र प्रिय तांको अधिक प्रिय काहीकि प्रिय ना गोटे बढ़िया कथा आसे आम जाणी तो निश्चित किंतु ता पूर्वर आसतु टिके महाप्रभुंक आशीर्वाद नवा आज सोमवार भक्त मानकर गहली भक्त मानकर भिड़ ए माँ जणे मुंडिया मारुछंती प्रणाम करुछंती केही कहा कथा वर्तमान मानिबा को प्रस्तुत नुहंती सीधा आम गोटे बाट सिंह द्वार बाटे आम सीधा मंदिर भितर ये पिलाटे बसीचि सी तार बिंदास रे बसीचि बिंदास हाँ तार एक दुई केते जन पिला आदि जन आम देखुचे बर्तमान आउ गोटे नंडा मुंडियाटे अच्छे जना पड़ी धला सांगे मिसी जाऊँ चंद्रमणि आए बाबारे किए से नेला से चुट्टी तक गिरे बापा मानसिक थिला चुट्टी काटने मैंने ये आसिले मुझे क्षेत्र जीवि मुंडन संस्कार गोटे आमर अच्छी विभिन्न प्रकार जो मैंने केते बेले केमिति माँ बापा मानकर ये होची मन संतान मानक सी जानती कौन किंतु गुड़े मानसिक करी थांदी से होची मार गोटे मातृत्व भाव बापा टी कम रखी थांदी किंतु माँ माने हिसाब एमिति भी माँ अच्छा से एमिति मानसिक करिवे जे मो पुअर टिके जदि छिंक होला ताले मो ताकु मु अमुक नहीं समुक करी आउ टिके जदि कौन होला एमिति माने से वर्ष सरी जीव पछे पुओ से माने मानसिक पूरण करू करू ता बेल जीव किंतु एथिरे कौन थाए ना गोटे मातृत्वर स्नेह आद्वारा से देव दर्शन करिवार गोटे बाट पाई थाए से पुओ जदि एमिति आ कौन मंदिर जीवा निज कर्म तो करुचे काई मंदिर जीवा कौन करिवा ताए भिड़ बाड़ी अच्छी कि किंतु से भाव ना ना मो माँ पर जाची मुया करी तेणु सी बाध्य कौन करे ना यही बाहन अनेक गुड़े देवदेवी मंदिर दर्शन करार सुजोग से पाई थाए तेणु ये हूँ मान गोटे माँ श्रेष्ठ मान स्नेहर प्रतीक तेणु सतान रिके कौन है माँ सही पारे तेणुक सी देवदेवी को गुहारी करें तेज आसतु सका सका देवदेव महादेवंकर टिके आशीर्वाद प्राप्ति हवा प्रातः स्मरामि भवभीतिहरं सुरेशं गंगाधरं वृषभ वाहनम अंबिकेशं खट्वांग शूलवरदा भयहस्तमीशं संसार रोगहरमौ सधमद्वितीयं। बढ़िया श्लोकटीए ये गोटे श्लोक आपण देखिबे देवनागरी लिपि जहाँ संस्कृत संस्कृत को छाड़िले आम भाषार सत्ता ना कौन सी भाषार सत्ता ना भारत वर्षरे कारण संस्कृत होची संस्कृति प्रधान देशंकर प्रथम भाषा आम जदि नीलाचल क्षेत्र आसवे नीलाचल यह संस्कृत शब्दर उद्धृत प्रलय काल अचल एबे आउ देखिए किसी मानने ये भक्त थाली मारे थाली चली जीव थाली बर्तमान थाली मारे थाली चली जीव गोटे बढ़िया कथा अच्छी आम लोक कथार एत लोक कहीं ना थालीटर तल समतल समस्त केवल खाली मुंडमा देखा जात मानकर आ कौन आम देखुचे ये कहीं आउ क्या चिन्हा ना जदि उपरू सीधा गोटे थाली ये छाड़ दिखती से उपर उपर सीधा सड़क पलेब तेणु ये कहुए थाली मारे थाली चल जा ए भली भिड़।
भक्त माने समस्ते एक संगरे हाथ टेकी दउछन्ति। अर्थ कौन ना जो महाप्रभु सांसारिक भयहारक देवगणकर स्वामी जहाँ नाम गंगाधर जहाँ बाहन वृषभ तथा जी अंबिकांक स्वामी पुणी जहाँ हाथ में खटांग त्रिशूल एवं बरद एवं अभय मुद्रा विद्यमान जे कि संसार रोगहारी अद्वितीय औषध रूपी खाली रोगहारी नुहे भली भवबेश संसार रे कहीं ना से ईशवा महादेव को आम प्रातः समय सका सका भक्ति निवेदन करवा हे महाप्रभु मो पड़ोशी भलरे रहू जगत मंगल तो समस्ते करुछन्दे महाप्रभुंकर जगन मंगल आलती आपण करुछन्दे किंतु सर्वप्रथमे कहतु आग मो पड़ोशी भलरे रहू काहेकि ना निश्चित भावरे आपण 75% देखिबे कहा पड़ोशीर मुह याडे हेले ता मुह याडे तेणु सदा बेले निज निजर आखपाख को आग वातावरण को शुद्ध करन तेणु करी आउ जदि पुणी टिके अधिक जिबे ताले सकाळ सकाळ निश्चित भावरे महाप्रभु को भक्ति निवेदन करंतु देवदेव महादेव को कहिबी सदा सत्य कथा न देबी कहा मने व्यथा आपण तो पढ़ुते कहिब सदा सत्य कथा न देब कहा मने व्यथा किंतु एक कथा को आमे मुंडिया टे मारिबा जे कौनसी कारणवशत मो मुहरु केबे कटु वचन न बाहरु मते क्षमा कर दियो आज दिन टी मोर मंगल हेबो केवल मो मुहरु कटु वचन कारण महाप्रभुंकर बाणी एवं आमर भक्त मानकर जहाँ थाए मैंने महाप्रभुंकर बाण भक्त मानकर बाणी ये उभय समान तेणु भक्त सदा बेले साधु माने सदा बेले संत माने सदा बेले महाप्रभुंकर उद्देश्य रे निज को संपूर्ण भाव समर्पण करू समर्पण करने द्वारा कौन हुए निजर काय मन वाक्य शुद्ध होता है। तेरे दर्शक बंधु कथाटे आसी कौन ना क्षीर बेलपत्र प्रथम महाप्रभु को वेद तो कहते नमो बिल्मिने च कवचिने नमो बरुथिने च नम बेलपत्र बेदरे किंतु आहरी गोटे कथा आसे मौखिक पद्धति रे त्रिदलम त्रिगुणाकारम त्रिनेत्रम च त्रियायुधम त्रिजन्म पाप संहारम बिल्वपत्रम शिवार्पणम तीनि जन्मर पाप हरण करिबा पई आम मानकर महाप्रभु को आमे मात्र गोटे त्रिशाखा बेलपत्र प्रदान करिथाय महाप्रभु त्रिशाखा बेलपत्र तीनोटी शाखा जो तीनोटी शाखा बेलपत्र आम तीनि जन्मर पाप हरण करिथाय तीनी जन्मर रोग हरण करिथाय त्रितापरु उद्धार करिथाय आदि भौतिक आध्यात्मिक आदि दैविक रु मुक्ति देथाय तेणु त्रिकाल संध्यार बंदन हो जाए तेणु त्रिदलम त्रिगुणाकारम तीनी गुण को आम को संचालित करिथाय सत्व रज तम त्रिगुणम तेणुकरी एठी महाप्रभुंकर जेमिति गोटे कथा आसे उपासनारे बिल्ल माने बेल बा बिल्व ए जो बिल्व वृक्ष यार परिपक्वता मध्य बहु परमार्थी होई जहा द्वारा कि महाप्रभुंकर अति प्रिय ए कथा को आपण जदि कह हाँ आज्ञा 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 जाओ कहीं माँ दर्शन कर जाकि जाओ जनाऊंट भक्ति भाव जे हाँ ना आम एटी महाप्रभु पाखक आसीचु खुशी लगुच खुशी से जाहिर कर हाथ बोले बिल्व वृक्ष कथा आपण पाइबे शिव पुराण खाली गोटे पुराण देखने हेनी
ଦେବୀପୁର ଭାଗବତ ବାମଦେବ ସଂହିତା ଶ୍ରୀମଦ ଭାଗବତ ଅଷ୍ଟାଦଶ ପୁରାଣମାନଙ୍କରେ ମଧ୍ୟ ବହୁ ଆଲୋଚନାରେ ବିଲ ବୃକ୍ଷ ଶଙ୍କରଙ୍କ ଦେହ ବା ଶରୀର ସହିତ ତୁଳନା କରାଯାଇଛି। ଖାଲି ବିଲ ବୃକ୍ଷ ମହାପ୍ରଭୁଙ୍କୁ ପ୍ରିୟ ପତ୍ର ତାହା ନୁହେଁ, ବିଲ ବୃକ୍ଷଟି ହେଉଛି କ'ଣ ନା ଶଙ୍କର ଭଗବାନଙ୍କର ଶରୀର। କେତେ ସୁନ୍ଦର କଥା ଏଠି ଦେଖିଲେ। ତାପରେ ମହାପ୍ରଭୁଙ୍କର ଆହୁରି ଗୋଟିଏ ଜିନିଷ ଆସେ, କ୍ଷୀର, କଞ୍ଚା କ୍ଷୀର। ଲୋକ କୁହନ୍ତି ଏତେ ସବୁ କଞ୍ଚା କ୍ଷୀର ନେଇ ତମେ ମନ୍ଦିରରେ ଢାଳୁଛ, ସେତିକି କ୍ଷୀର ଯଦି ଗରିବ ଲୋକଙ୍କୁ ବାଣ୍ଟିଦେବ ସେ କିଛି ଦିନ ଚଳିଯିବେ। ହଁ, ଏ କଥା ଠିକ ମନ୍ଦ ନୁହେଁ, ଭଲ କଥା। କ'ଣ ମିଳୁଛି? ଶିବ ମନ୍ଦିରରେ ନେଇକି କ୍ଷୀର ଢାଳିଲେ, ଜଳ ଢାଳିଲେ, ଲୋକ ତ ଅଛନ୍ତି, ତାଙ୍କର ସପ୍ଲାଇ ପାଣି ଆସୁଥିବ, ଟ୍ୟାପ୍ ଖୋଲା ଅଛି ତ ବାହାରେ ରୋଡ଼ରେ ଭାସୁଛି, କିନ୍ତୁ ଗୋଟିଏ ବୁନ୍ଦ ପାଣି ହେଉଛି ଜୀବନ ବଞ୍ଚେଇ ଦେଇଥାଏ। ଖରାଦିନରେ ବର୍ତ୍ତମାନ ଧୀରେ ଧୀରେ ଲେୟାର ସର୍ଟ ହେଲାଣି, ତେଣୁ ଲୋକ କୁହନ୍ତି କାହିଁକି ତାହେଲେ ମହାପ୍ରଭୁଙ୍କ ମସ୍ତକରେ ନେଇ ଜଳ ଢାଳିବ। ହଁ, ଜାଗାରେ ଠିକ, କିନ୍ତୁ ଗୋଟିଏ କଥା ଦେଖିବ, ଦୁଧ ମାଙ୍ଗୋଗେ କ୍ଷୀର ଦେଙ୍ଗେ, କାଶ୍ମୀର ମାଙ୍ଗୋଗେ ଚିର ଦେଙ୍ଗେ, ଇଏ ହେଉଛି ଆମ ଭାରତର କଥା। ମହାପ୍ରଭୁଙ୍କୁ ଆମ ହିନ୍ଦୁ ଧର୍ମ ବିଶ୍ୱାସୀମାନେ କେମିତି ଭଲ ପାଉଛନ୍ତି ସେ କଥା ସେମାନେ ଜାଣନ୍ତି, କିନ୍ତୁ ତାଙ୍କ ଧର୍ମ ବିଚାର ଉପରେ ଯଦି ଆଘାତ ଆସେ ତାହେଲେ ତାର ପ୍ରତିଭାତ ବହୁ ଭୟଙ୍କର ହୁଏ। ଗୋଟିଏ କଥା ଉଦାହରଣ, ଆଜି ଆମେ ଯାହା ପାଉଛେ ଏହା ହେଉଛି ଶଙ୍କର ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ଆମେ ତାଙ୍କୁ କ୍ଷୀର ଦେଉଛେ, ମହାପ୍ରଭୁ ଆମକୁ ବହୁ ରସାୟନ ପଦାର୍ଥ ଦେଉଛନ୍ତି। ଶ୍ରେଷ୍ଠ ଥଣ୍ଡା ଜାତୀୟ କଞ୍ଚା କ୍ଷୀର, ମହାପ୍ରଭୁଙ୍କୁ କଞ୍ଚା କ୍ଷୀର ଦିଆଯାଏ। କଞ୍ଚା କ୍ଷୀରଟି ଶୀତଳର ପ୍ରତୀକ, ଥଣ୍ଡାର ପ୍ରତୀକ, ଆଉ ତା ପୁଣି ଗାଈ କ୍ଷୀର ନା କି ମଇଁଷି କ୍ଷୀର। ଆଜି ଶିବ କଥା ମନେ ପଡ଼ିଗଲା, କଞ୍ଚା କ୍ଷୀର ଶଙ୍କର ଭଗବାନ ଯେତେବେଳେ ହଳାହଳ ବିଷ ପାନ କରି ସଂସାରକୁ ରକ୍ଷା କରିବାକୁ ଆସିଲେ ନୀଳକଣ୍ଠ ହୋଇଗଲେ। କାହିଁକି ନୀଳକଣ୍ଠ ହେଲେ ନା, ବିଷ ଯଦି ହୃଦୟକୁ ଯାଏ, ଭକ୍ତମାନେ କ'ଣ ଆଜି ଇଏ ସୋମବାରରେ ବି ଯାଉ, ଆଜି ଭକ୍ତମାନଙ୍କୁ ଦେଖିକି ଇଏ କ'ଣ ଗୁଣ୍ଡିଚା ଯାତ୍ରା ଭଳିଆ ମନେ ହେଉଛି ନା କ'ଣ ଘଟଣା କ'ଣ? ନାଇଁ, ଗୁଣ୍ଡିଚା ଯାତ୍ରା ତ ଗଲାଣି ଆଷାଢ଼ ମାସରେ, ସେ ହେଲେ ମଧ୍ୟ ଏଠି ବାର ମାସରେ ତେର ଯାତ୍ରା ଆସୁଛି ଆଗକୁ ଝୁଲଣ ଯାତ୍ରା। ତେଣୁ ହଳାହଳ ବିଷ ପାନରେ ପେଟ ଭିତରକୁ ଗଲେ ନିଜର କ୍ଷତି, ସାରା ସଂସାର ଅସହ ହୋଇଯିବ। ଆଉ ଯଦି ସେ ବିଷ ଭୂପତିତ ହୁଏ ତାହେଲେ ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ଶଙ୍କର ଭଗବାନ ପାନ କଲେ, ଏକମାତ୍ର ବିଷକୁ ଅମୃତରେ ପରିଣତ କରିବା ଲୋକ ଯିଏ ହେଉଛନ୍ତି ଶଙ୍କର ଭଗବାନ, କିନ୍ତୁ ପାନ କଲାପରେ ତାକୁ କଣ୍ଠରେ ରଖିଦେଲେ, ସେ କଣ୍ଠଟି ହେଲା କ'ଣ ନା ନୀଳକଣ୍ଠ, କଣ୍ଠ ନୀଳ ପଡ଼ିଗଲା। ତେଣୁ କାହିଁକି ନା ସେ ଓଠରେ ଉଚ୍ଚାରଣରେ ରାମ ଅର୍ଥ ରା ଶବ୍ଦ ଚାରଣାଦକ ମ ଶବ୍ଦ କପାଟବ, ରା ଶବ୍ଦ ଉଚ୍ଚାରଣରେ ମୁଖ ଖୋଲିଗଲା ବେଳେ ମ ଶବ୍ଦଟି ବା ମ ଅକ୍ଷରଟି ମୁଖ ବନ୍ଦ କରିଥାଏ। ରାମ ଆପଣ ଉଚ୍ଚାରଣ କରୁନାହାନ୍ତି, ରାମ ରାମ, ମୁହଁ ବନ୍ଦ ହେଇଯିବ। ଅର୍ଥାତ୍ ସେ ଯେଉଁ ରା କୁ ମ ଇଏ ଦୁଇଟି ଯାକ ଅକ୍ଷର ମିଶିଗଲା ପରେ ତାହା କଣ୍ଠ ଚକ୍ରରେ ସ୍ଥିର ରହିଥାଏ, ତେଣୁ ସେ ଶୀତଳ ପ୍ରତୀକ ହେଲେ ଏ ସମୟରେ। କିନ୍ତୁ ଯେହେତୁ ଶରୀରକୁ ସ୍ପର୍ଶ କରିଛି, ଆମେ ଯେତେବେଳେ ଇଞ୍ଜେକ୍ସନ୍ଟିଏ ନିଏ ବା ପିମ୍ପୁଡ଼ିଟିଏ କାମୁଡ଼ି ଦିଏ ଆମକୁ, ସେ ପିମ୍ପୁଡ଼ି କାମୁଡ଼ିବାର ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆସିଗଲେ ସିଂହଦ୍ୱାର ସାମ୍ନାକୁ, ଅରୁଣ ସ୍ତମ୍ଭ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟରେ, ଏବଂ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର। ଯଦି ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ ଜଣାପଡ଼େ ଯେ ମୋତେ ପିମ୍ପୁଡ଼ିଟିଏ କାମୁଡ଼ିଲା, ଆମକୁ କୁଣ୍ଡେଇ ହେଲା ବା ଆମକୁ ମାନେ ଯେମିତି ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ହାତ ସେଠିକି ଚାଲିଯାଏ, ସେମିତି ବିଷ ପାନ କଲାପରେ କ'ଣ ହେଲା, ସମଗ୍ର ଶରୀରକୁ ତା'ର ନିଶ୍ଚିତ ଭାବରେ ଟିକିଏ କ୍ରିୟା ରହିଲା ବା ପ୍ରତିକ୍ରିୟା ରହିଲା।
ଯେତେବେଳେ ପ୍ରତିକ୍ରିୟା ରହିଲା ସେଠି କ'ଣ କରାଗଲା ନା ତାଙ୍କୁ ଥଣ୍ଡା କରିବା ପାଇଁ ଶୀତଳ ଦ୍ରବ୍ୟର ଆବଶ୍ୟକତା ପଡ଼ିଲା। ଶୀତଳ ଦ୍ରବ୍ୟଟି କ'ଣ ନା ଶୀତଳ ଦ୍ରବ୍ୟ ହେଉଛି ସର୍ବପ୍ରଥମେ ଜଳ ଦୁଗ୍ଧ ଏସବୁ ହେଲେ ଶୀତଳ ଦ୍ରବ୍ୟ ଯାହା କଦଳୀ କଦଳୀ ଥଣ୍ଡାର ପ୍ରତୀକ। ଆପଣ ଦେଖିବେ ଜଣେ କ'ଣ ଗୋଟେ ବଢ଼ିଆ କଥା କୁହାଯାଏ ଯେଉଁମାନଙ୍କ ଶୀତ ଦିନରେ ବିଶେଷ ଲୋକମାନେ କଦଳୀ ବ୍ୟବହାର କରନ୍ତି ନାହିଁ କାହିଁକି ନା ତା ମାନେ ପାଚିଲା କଦଳୀ ତାହା ହେଉଛି କଫ କାରକ ତେଣୁ ରାତିରେ କେହି ଖାଆନ୍ତିନି କାହିଁକି ନା ତାହା ହେଉଛି କଫ କାରକ। ଆମର ବାତ ପିତ କଫ ଏ ତିନୋଟି ମୁହୂର୍ତ୍ତ ଆସିଥାଏ ଜୀବନରେ ପ୍ରଥମ ସମୟ ଯେ ବାତ ମୁହୂର୍ତ୍ତ ଏବଂ ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିତ୍ତ ମୁହୂର୍ତ୍ତ ପିତ୍ତବର୍ଦ୍ଧକ ସମୟ ପ୍ରାତଃ ସମୟ ବାତବର୍ଦ୍ଧକ ସମୟ ଏବଂ ସନ୍ଧ୍ୟା ପରେ ରାତ୍ରି ଯାହା ସିଏ ହେଉଛି କ'ଣ ନା କଫବର୍ଦ୍ଧକ ସମୟ। ତେଣୁ ରାତ୍ରିରେ ଖାଦ୍ୟ କମ୍ ହେବା ଆବଶ୍ୟକ ରାତିରେ ଖାଦ୍ୟ ଅଧିକ ଆଜୁରୁ ବାଜୁରୁ କରି ପୁଳେ ଖାଇଦେବେନି କାରଣ ରାତି ଯାକ ଆମର କର୍ମ କିଛି ନାହିଁ ବିଶ୍ରାମ କରିବା ତେଣୁ ଏକରେ ତ ରାତିରେ ଖାଇବା ମନା ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଭୋଜନ ସାରିବା ଦରକାର କିନ୍ତୁ ଆମ ପାଇଁ ଯେତେବେଳେ ରାତି 12ଟାରେ ସକାଳ ହେଉଛି କର୍ମଜଞ୍ଜାଳ ଭିତରେ ଆମେ ରାତିରେ ପେଟରେ ମାନେ 1/4 ଦାନା ଆମର ରହିବା ଦରକାର ତାହେଲେ ହଜମ କ୍ରିୟା ବଢ଼ିବ ଏବଂ ଏଥିରେ କଫକାରକ ତାହା ଯିଏ କଫ ହେବନି କି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେବାନି। ତେଣୁ ଶଙ୍କର ଭଗବାନଙ୍କୁ ତତ୍କାଳୀନ ସମୟରେ ସର୍ବପ୍ରଥମେ ଜଳ ଏବଂ କ୍ଷୀର ଜଳଠାରୁ କ୍ଷୀର ଆହୁରି ଥଣ୍ଡା ତେଣୁ ସେ କଞ୍ଚା କ୍ଷୀର ଆହୁରି ଆମ ବୈଜ୍ଞାନିକ ପଦ୍ଧତିରେ ଗୋମାତାଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ଜାଗାରେ ଇଏ କିଏ ସେ ବାପା ବସିଛ ନା ଶୋଇଛ କ'ଣ କରୁଛ ସେଠି ହଁ ଏଇଠି ଦୁଇ ଜଣ ମାନେ ଦେଖୁଛନ୍ତି ଆପଣମାନେ ଇଏ କ'ଣ କରୁଛନ୍ତି କ'ଣ ଏ ନାଇଁ କିଏ ଗୋଟେ ଗଡ଼ୁଛି ରେ ହଁ ହଁ ଯା ବଢ଼ିଆ ହେଇଛି ଭାଗ୍ୟରେ ଅଛି ସ୍ନାନ ମଣ୍ଡପ ଉପରେ ଟିକିଏ ସେ ସ୍ନାନ ବେଦୀରେ ଟିକିଏ ଗଡ଼ିଯିବା ଆଉ କ'ଣ ଜଣେ ବସିଛି ଜଣେ ଗଡ଼ୁଛନ୍ତି ହଉ ଗଡ଼ିଯା ଗଡ଼ିଯା ଏପଟେ କିନ୍ତୁ ପିଲା କାନ୍ଧରେ ଯିବାଟା ବଢ଼ିଆ ଏ ଭଗବାନ ମନେ ପଡ଼ିଯାଉଛି ଆମେ ବି ପିଲାବେଳେ ଆମ ବାପା ମା' ଏମିତି ଆମକୁ ନେଇକି ଯାଉଥିଲେ ମୋର ତ ମନେ ପଡ଼ୁଛି ମେଳଣ ଦେଖିବାକୁ ଆମ ନନା ନେଇକି ଯାଉଥିଲେ ଆଉ କାନ୍ଧରେ ବସେଇକି ଆଉ କ'ଣ ହଁ ଆଉ କ'ଣ ସେ ବେଳ ଆସିବ ମନେ ପକାଅ ଟିକେ ଏମିତି ଆମେ ଥିଲେ କ'ଣ ହେଲେ ପୁଣି କ'ଣ ହବା ଯେତେ ଛୋଟ ଆମେ ହବା ନିଜକୁ ଇଚ୍ଛା କରିବା ସାନ ହେଇ ରହିବାକୁ ଛୋଟ ହବାନି ଛୋଟ ହବା କଥାଟି ଆହୁରି ଅଲଗା ସାନ ହବା ଛୋଟ ହବା ଏହା ଭିତରେ ଆହୁରି ଅଲଗା କିନ୍ତୁ ଏଠି ସାନ ହବା ସମସ୍ତଙ୍କ ପାଖରେ ଆମେ ଶ୍ରଦ୍ଧାର ଭାଜନ ହେଇପାରିବା। ଗୋଟେ ଛୋଟ ପିଲାଟେ କାନ୍ଦିବ 10 ଜଣ ପଚାରେ କିରେ କାହିଁ କାନ୍ଦୁଛୁ କ'ଣ ହେଲା ବାପା କିନ୍ତୁ ଆଉ ଜଣେ ବଡ଼ ଲୋକ ମଝିରେ କାନ୍ଦୁ କୋଡ଼ିଆଟା କିଛି କରୁନି କାନ୍ଦୁଛି। ବର୍ତ୍ତମାନ ଆସିଗଲେ ପୂଜା ପଣ୍ଡା ସାମନ୍ତ ମହୋଦୟ ଆଜ୍ଞା ପ୍ରଣାମ ଏ କ'ଣ ଭିତରକୁ ପଳେଇଲେଣି ଆଉ ଟିକେ ବ୍ୟସ୍ତ ଅଛନ୍ତି ହଉନୁ କିଛି ଅସୁବିଧା ନାହିଁ ପ୍ରଣାମ କାହାର କି ପ୍ରଣାମଟି ମହାପ୍ରଭୁ ନିଅନ୍ତି ତେଣୁ ଆମେ ତାଙ୍କୁ ପ୍ରଣାମ ଜଣେଇଲେ ସେ କ'ଣ ଏଠି ବସିଛନ୍ତି ଖାଲି ଆମ ପ୍ରଣାମ ଶୁଣିବାକୁ ଏଠି ଯାଉଛୁ ହଜାରେ ଲୋକ ଖାଲି ପ୍ରଣାମ କରିବେ ସେ ତ ପ୍ରଣାମ ପ୍ରଣାମ ଏଇ ସୁଦାମା ଯେମିତି ଯାଇଥିଲେ ସମସ୍ତେ ଆସି ମୁଣ୍ଡିଆ ମାରିଲେ କହିଲା ରେ କନେଇ ତୋର କେତେ ଜଣ ସ୍ତ୍ରୀ କ'ଣ ଗୋଟିଏ ଗୋଟିଏ ଆସି ନା ମୋର ଏମିତି 1600 ବାପରେ ଇଏ ସମସ୍ତେ ମୁଣ୍ଡିଆ ମାରୁ ମାରୁ ମୋ ଭୋକରେ ମୋ ପେଟ ଜଳିଲାଣି ମୋ ହାତ ବି ବଙ୍କା ହେଇକି ଆଉ ଆଉ ହାତ ତଳ ଉପରେ ମୁଁ କରିପାରୁନି ଆଶୀର୍ବାଦ କେତେ କରିବି ନା ତାହେଲେ କ'ଣ କରାଯିବ ନା ଇଏ ସମସ୍ତଙ୍କ ସ୍ୱାମୀ କିଏ ନା ମୁଁ ନା ଗୋଟେ କାମ କରେ ତୁ ମୁଣ୍ଡିଆଟିଏ ମାରିଦିଏ ସମସ୍ତଙ୍କର ପ୍ରଣାମ ହେଇଯିବ ଭଗବାନ ଚାହୁଁଥିଲେ ଠିକ୍ ସେଇଆ କାରଣ ସାଙ୍ଗ ହିସାବରେ ସେ ତାଙ୍କର କେବେ ହେଲେ ବନ୍ଧୁ ହିସାବରେ ପ୍ରଣାମ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସୁଦାମା ପ୍ରଣାମ ଗ୍ରହଣ କରିନାହାନ୍ତି ଶ୍ରୀକୃଷ୍ଣଙ୍କୁ ସୁଯୋଗ ବି ଦେଇନଥିଲେ ଯାହାଫଳରେ କି ସେତିକି ବେଳେ ସେଇଦିନ ସୁଯୋଗ ପାଇଲେ କହିଲେ ମୁଁ ଆଜି ଧନ୍ୟ ହେଇଗଲି କାରଣ ବ୍ରାହ୍ମଣ ତେଣୁ ମହାପ୍ରଭୁ ହେଉଛନ୍ତି ବ୍ରାହ୍ମଣ ପ୍ରିୟ ସେଦିନ ସେ ମୁଣ୍ଡିଆଟିଏ ମାରିଥିଲେ ତାପରେ ଭୋଜନ ହୋଇଥିଲା କିନ୍ତୁ କିଛି ମାଗିନଥିଲେ ପଳେଇ ଆସିଥିଲେ ତେବେ ଯାହା ହଉ ଆମେ ବାସ୍ତବରେ ପ୍ରଣାମ ଆମକୁ ବିନମ୍ରତା ସରଳତା ସାବଲଳିତା ଏସବୁ ଆମକୁ ଶିଖେଇଥାଏ ତେଣୁ ଆମେ ଯେତେ ସମସ୍ତଙ୍କୁ ଭକ୍ତିର ନମସ୍କାର ପୁଣି ଦୁଇ ପ୍ରକାର ଗୋଟେ ଠେଙ୍ଗା ପିଟା ନମସ୍କାର ଅଛି ଆଜ୍ଞା ନମସ୍କାର ଆରେ କ'ଣ ନମସ୍କାର ହଁ ନମସ୍କାର ସିଏ ତା ବାଟରେ ଆପଣ ଆମେ ବାଟରେ
ये गोटे आपको कहते जमी हाय हालोर ये विपरीत ठेगापिटा नमस्कार आउ गोटे भक्तिपूत नमस्कार कौन सी दिन समय मिले केमी आम क्या नमस्कार करवा ए विषय आलोचना करवा कि शिव को जोबले दिगला कौन ना क्षीर तापर आसला बेलपत्र बिल वृक्षटी पर आसी आपण देखिए हिंदू दर्शन शास्त्र रे दुईटी श्रीफल श्रीफल श्री जड़ित अच्छा एतिपाई प्रिय जेहेतु शिवंकर अति प्रिय होचंति भगवान जगन्नाथ हाँ अति प्रिय जेहेतु भगवान जगन्नाथ तेणु तांक परिवार टी शंकर भगवान को प्रिय लगे आउ लक्ष्मी को ठारु बिल्व वृक्षर उत्पत्ति लक्ष्मी को जोगु तेणु ता होची श्रीफल आउटे नड़िया होची श्रीफल आउ दुईटी जाक कठिन यार अर्थ कौन ना लक्ष्मी को पाइबा एत सहज नुहे से सदा चंचला एवं बर्तमान आप देखुं सिंहद्वार गुमुट पूरा फांका पूरा खाली फ्लोर देखा जा तल देखा चट्टान देखा कांथरे समलपुरी चित्र आपण पाउछंती सिंह रूपा सिंह सिंहटी सुना माने पीतल थिला वर्तमान रूपा हो जाइछि तापरे निश्चित दिन एमती बड़ कथा नुह सुना ठाकुर से सुना न होइजिवो सेमिति किछि माने नाही तेणुक जेहेतु सुना ठाकुर बसी सुना रूपा सब धातव द्रव्य को सी ताकू मान से निज निज स्थान रखिंट तेणु ये रूपार कबाट अरे एक दुई तीन चार ताड़ गला आज ताड़ जाड़ जला हाब जे एबू जला हाब ना ये ताड़ नहीं जाए मालपुआ रखिए नहीं कि ना मत कहीं लगुनि ताड़ जल्वा हो पाए ताड़ जल्वा व्यवस्था तो सन्ध्या बेलू हाँ से जहाँ हम पलम नहीं कि तो जाऊँगी मालपुआ भी रहीपर रखती थाक थाक कर गोटी गोटी कर तेणु महाप्रभु चका बदन चका नयन कला बदन चका आखि तेणु एटी दीज को कौन कहगला ना श्रीफल गोटे नारी मान नारिकेल नड़िया आउ गोटे बेल दीटा जाक टाण कहीं टाण कि नड़िया ठार बेल आउ टे माने अधिक कष्टदायक कौन जीव वास्तविक चंचला मंकु पाइबा पाई देखुं आपण माने पतित पावन नीलचक्र पतित पावन बाना रामानंदी तिलक दुईपटे नाली मझीरे धला ये लागी हबो केबे पुणी नूतन रंग हब ना मकर संक्रांति पूर्व दिन ए, ए रंग नूतन पुनः चुनरा सेवक रंग करिवे तेबे दुईटी जाक जदि आम नड़िया टू भंगा जाए बेल मध्य भंगा जाए बेल न बाड़े रस पाइबेनि पाचिला बेल गोटे आणवे भांगे से पाचिब भांगे नड़िया भांगे तो रस पाइबे दुईटी जाक उपर कठिन कहीं ना मनीष महालक्ष्मी की पाइबा को अनेक कठिनत्व रु मुक्ति पाइबा को पड़ता है अनेक कठिन कार्य पड़ता है कठिन समस्यार समाधान करने को पड़ता है तेणु महाप्रभु को बेलपत्र अर्पण जहाँ माँ महालक्ष्मी ठारु सृष्टि तेणु तीन गुण रु अतीत करने महाप्रभु को बेलपत्र अति प्रिय लगी था आ बेलपत्र शीतल प्रतीक थंडार प्रतीक आयुर्वेद उपचार रे प्रत्येक मनुष्य मानक आयुर्वेद उपचार रे बिल्व वृक्षर पत्र अत्यंत उपयोगी आपण देखिए जड़े लोक गैस होतीदिन किछि नाही त्रिशाखा बेलपत्र सातोटी खाली पत्र को भल कि चोबे कि खाली पेटे पा पी दिं जीवन में केवे आवश्यक पड़े गैस औषध खाइबा हाउ से न हो आपण मानकर महाप्रभु मंगल करतु तेज आम गहन में उपस्थित अच्छा पंडित सौम्य रंजन पंडा कथा प्रवाह को आग को आगे नापी निश्चित भाव में अनुरोध करवा सी सीधा प्रसारण मध्यम आपण को जय जगन्नाथ टीवी चैनल मध्यम आग को आगे ने अधम आपण मानक जावा पूर्व से ही गोटे कथा कह हाय हलो छाड़ू जय जगन्नाथ कहतु तबे कौन कहवा
जय जय श्री जगन्नाथ, जय जय श्री जगन्नाथ। कौन सौम्य रंजन बाबू आप हसुच्चे कहूना, जय जय श्री जगन्नाथ, जय जय जगन्नाथ, जय जय जगन्नाथ, जय जय जगन्नाथ। अद्भुत।